ଗଞ୍ଜାମ ଖଲିକୋଟ ଏନ୍ଏସି ଗଠନ ହେବାର ବିତି ସାରିଲାଣି 50 ବର୍ଷ। ଅନ୍ୟ ଏନ୍ଏସି ତୁଳନାରେ ଏଠାରେ ସେମିତି କିଛି ବିକାଶ ହୋଇନାହିଁ। ସହରରେ ବସ୍ଷ୍ଟାଣ୍ଡଟିଏ ନାହିଁ, ସ୍ମାର୍ଟ ରାସ୍ତା ତ ଦୂରର କଥା, ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଜରାଜୀର୍ଣ୍ଣ ଟାଉନ୍ ହଲ୍ର ନିର୍ମାଣ କାର୍ଯ୍ୟ ଏ ଯାଏଁ ଆରମ୍ଭ ହୋଇପାରିଲା ନାହିଁ। ଆରମ୍ଭ ହୋଇଥିବା ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ। ଟାଉନ୍ ହଲ୍ରେ ଗଛ ଉଠି ଜଙ୍ଗଲ ସୃଷ୍ଟି ହୋଇସାରିଥିବା ବେଳେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଜଙ୍ଗଲ ହୋଇସାରିଲାଣି। ବିଭିନ୍ନ ସମସ୍ୟା ମଧ୍ୟରେ ଖଲିକୋଟ ଏନ୍ଏସି ଗତି କରୁଥିବା ବେଳେ ଏଠାକାର ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେପରିକି ଶ୍ମଶାନ ଗୃହ ନିର୍ମାଣ ଓ ଆଲୋକ ବ୍ୟବସ୍ଥା, ଯାତ୍ରୀ ବିଶ୍ରାମଗାରରେ ପରିସ୍ରାଗାର ଓ ପାନୀୟ ଜଳର ଅଭାବ, ଅନେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଅନେକ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ମୋତେ ନେତ୍ରୀ ହିସାବରେ ଖଲିକୋଟବାସୀ ଆଣିବେ ତାହେଲେ ଖଲିକୋଟ ଅଞ୍ଚଳରେ ଯାହା ଅସୁବିଧା ଅଛି, ପାଣିର ସମସ୍ୟା, ଇଲେକ୍ଟ୍ରିର ସମସ୍ୟା, ଗରିବର ସମସ୍ୟା, ଖଲିକୋଟବାସୀ ଚାହିଁବେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ତାହେଲେ ମୁଁ ସେମାନଙ୍କର ଆଶା ପୂର୍ଣ୍ଣ କରିବି ବୋଲି ମୋର ବିଶ୍ୱାସ। ପ୍ରାୟ 38 ଇୟର୍ସ ସର୍ଭିସ୍ କରିଛି ମୁଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଣୀ ସାହେବା ଏବଂ ଲୋକାଲ ଆମର ସ୍ଥାନୀୟ ବିଧାୟିକା ଏମାନଙ୍କର ମାନେ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଚାକିରିରୁ VRS ନେଲି। ନେଇକିରି ମୁଁ କିଛି ବହୁତ ମନ ଭିତରେ ଅଛି, ମୁଁ କିଛି ଲୋକମାନଙ୍କ ସେବା କରିପାରିବି। ଖଲିକୋଟର କ୍ୟାଣ୍ଡିଡ଼େଟ୍ ମାନେ ଆମେ BJP କ୍ୟାଣ୍ଡିଡ଼େଟ୍କୁ ପସନ୍ଦ କରୁଛୁ, ଆଉ ଯେଉଁ ନୂଆ ମୁହଁ କିଛି ଦେଖିବାକୁ ଚାହୁଁଛୁ, ସେଇ ଯେଉଁ ପୁରୁଣା ଲୋକଙ୍କର ଯେଉଁ ପାରିବାରିକ ରାଜନୀତି ସେଇଟାକୁ ଆମେ ବିରୋଧ କରିବାକୁ ଚାହୁଁଛୁ। କିନ୍ତୁ ଏଠି ତ କିଛି ମୌଳିକ ସୁବିଧା ନାହିଁ, ବନ୍ଧ, ରାସ୍ତା, ଘାଟ, ସ୍ୱାସ୍ଥ୍ୟ ସେବା, ବନ୍ଧ ଗୁଡ଼ାକର ପୁନରୁଦ୍ଧାର ହୋଇପାରୁନି, ବସ୍ଷ୍ଟାଣ୍ଡ ନାହିଁ, ଏଠି ଶିକ୍ଷା, ପ୍ରତ୍ୟେକ ଜିନିଷର ଅସୁବିଧା। ନିର୍ବାଚନ ପାଇଁ ଖଲିକୋଟ ଏନ୍ଏସି ଚଳଚଞ୍ଚଳ ଥିବାବେଳେ ସହରର ବିକାଶକୁ ନେଇ ଜନତା ପ୍ରାର୍ଥୀଙ୍କୁ ଜବାବ ମାଗୁଛନ୍ତି। ପୌର ନିର୍ବାଚନ ପାଇଁ BJP, କଂଗ୍ରେସ, BJD ପକ୍ଷରୁ ନଗରପାଳ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ଦଳର 32 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ କାଉନ୍ସିଲର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଲିକୋଟ ଏନ୍ଏସି ବିଭିନ୍ନ ସମସ୍ୟା ଭିତରେ ଥିବାବେଳେ ଭୋଟରମାନେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ମନ ବଳାଉଥିବା ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି। ଆଜି କଂଗ୍ରେସ ଦଳ ତରଫରୁ ମୋତେ ସୁଯୋଗ ମିଳିଛି, ଆଉ ଏତିକି କହିବାକୁ ଚାହୁଁଛି, ଲୋକଙ୍କର ଛୋଟ ବଡ଼ ବହୁତ ସମସ୍ୟା ଲାଗି ରହିଛି, ସମସ୍ୟା କହିଲେ ସରିବନି, କିନ୍ତୁ ସାମାନ୍ୟ ବ୍ୟକ୍ତିତ୍ୱ ହିସାବରେ ଯଦି ଗୋଟେ ଅଧ୍ୟକ୍ଷ ପୋଷ୍ଟକୁ ଯାଏ ସେହି ସମୟରେ ଅନ୍ୟ ଅଧ୍ୟକ୍ଷମାନେ ପଇସା ମାଗନ୍ତି, ଭାଇ 5 ଟଙ୍କା ଦେ ତୁମର କାମ କରିଦେବି, ଏଇ ଚିନ୍ତାଧାରା ମୋର ନାହିଁ। ସାମାନ୍ୟ ଗୋଟେ ଦସ୍ତଖତ କଲେ ଯଦି ଗୋଟେ ସାଧାରଣ ଲୋକ ହେଇପାରୁଛି ସେଇ ଜିନିଷ, ନିଶ୍ଚୟ ମୁଁ କରିବି, ମୋ ସଂକଳ୍ପ। ବିକାଶ ତ କହିବାକୁ ଗଲେ ପୁରା ଶୂନ ଆଉ, କାହିଁକିନା 10 ବର୍ଷ ଭିତରେ 5 ଟା ଚେୟାରମ୍ୟାନ୍ ହେଉଛନ୍ତି, ତାଙ୍କେ ପଦବୀ ହିଁ ଆଶାୟୀ, ଇଆଡ଼େ କାମ ପାଇଁ କ'ଣ କିଏ ଆଶାୟୀ କରୁଛନ୍ତି କି, ସେଠି କାମ କ'ଣ ଶୂନ ହେଇଯାଉ, ତାଙ୍କର ଦରକାର ଚେୟାରମ୍ୟାନ୍, ତାଙ୍କେ ଚେୟାରମ୍ୟାନ୍ ହେଇକି ଠିଆ ହେଇପଡ଼ିଲେ ସେଠି କାମ କ'ଣ। ଆମ ଗାଁରେ ଦେଖେ ରାସ୍ତା ସବୁ ଚାରିଆଡ଼େ ଖାଲ ଖମା, ପାଣି ପାଇଁ ପାଇପ୍ ବିଛା ହେଇଛି, ପାଣି ଘରକୁ ପାଣି ସପ୍ଲାଏ ହେଉନି। ଚଳିତ ବର୍ଷ ସିଧାସଳଖ ନିର୍ବାଚନ ହେବ, ସାଧାରଣ ଲୋକ ସେମାନେ ଚେୟାରମ୍ୟାନ୍ଙ୍କୁ ନିର୍ବାଚିତ କରିବେ, ଯଦି ଦଳ ତ ନିର୍ବିଶେଷରେ ଜଣେ ଦୃଢ଼ ସଂକଳ୍ପବଦ୍ଧ ପରିକର ଏବଂ ଜନସେବା ଆଭିମୁଖ୍ୟ ଥିବା ବ୍ୟକ୍ତି ଯଦି ଆସିବେ ଏବଂ ସ୍ଥିରତା ଦିଆଯିବ ତାହେଲେ ନିଶ୍ଚିତ ଭାବେ NIC ର ପଟ ପରିବର୍ତ୍ତନ ହେବ, ଏସବୁ ଆମେ ଆଶା କରୁଛୁ। ନିର୍ବାଚନ ଯେତେ ପାଖେଇ ଆସୁଛି ନେତା ଓ ଜନତାଙ୍କ ମନରେ ସେତେ ଅଧିକ ଉତ୍କଣ୍ଠା ବଢ଼ି ଚାଲିଛି। କ୍ଷମତା ଲୋଭରେ ପୂର୍ବରୁ ହୋଇଥିବା ଘଟଣା ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ ତାକୁ ନେଇ NSC ବାସିନ୍ଦାଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।